ଓମ୍ ଶ୍ରୀ ସାଇରାମ। କାମନାର ସୀମାଙ୍କନ ମାସ ପାଳନ ଅବସରରେ ଏ ସାଧନା ପଥରେ ଆଜି ଆମେ ଆସି 29 ଦିନରେ ଉପନୀତ। ଆରମ୍ଭରୁ ଆମେ ଆଲୋଚନା କରିଥିଲେ ଏକ ସାଧକର ଜୀବନ ଏକ ନିବୃତ୍ତିର ମାର୍ଗକୁ ନେଇ ଆଗକୁ ବଢ଼ିଥାଏ। ଏଣୁ ସଂସାର ଠାରୁ ବା ସଂସାରିକ ଭୋଗ ଠାରୁ ନିଜକୁ ନିବୃତ୍ତ କରିବା ପାଇଁ ଉପବାସ ଏକ ସର୍ବଶ୍ରେଷ୍ଠ ଆଚରଣ। ଆସନ୍ତୁ ଆଜି ଉପବାସ କରିବା। ଏ ଉପବାସ ଖାଦ୍ୟ, ସମୟ, ଚିନ୍ତା, ଭାବନା ଏବଂ ଆମେ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାରର ସୋସିଆଲ ମିଡ଼ିଆ ଯେପରି ମୋବାଇଲ ଫୋନ, ହ୍ୱାଟ୍ସଅପ୍, ଫେସବୁକ୍, ଟୁଇଟର ଏସବୁରୁ ନିଜକୁ ଟିକେ ନିବୃତ୍ତ ରଖିବା। ଏକାନ୍ତରେ ନିଜେ ନିଜ ଭିତରେ ବଞ୍ଚିବା ପାଇଁ ଚେଷ୍ଟା କରିବା। ଜୀବନକୁ ନିଜେ ଲକ୍ଷ୍ୟ କରିବା। ଆମେ ଯେ ଏକ ଜୀବନ ପାଇ ଏ ସଂସାରକୁ ଭୋଗ କରିବା ପାଇଁ ଏକ ସୁଯୋଗ ପାଇଛେ ସେ ସମ୍ପର୍କରେ ସଚେତନ ହେବା। ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା ଏବଂ ଆତ୍ମସ୍ଥ ଭାବରେ ଜୀବନକୁ ପରିଚାଳିତ କରିବା। ସାଇରାମ।